ଯୋଉଥି ପାଇଁ ତହସିଲଦାର ଯୋଉ ଲିଷ୍ଟଟାକୁ ଦେଇଥିଲେ ସବକଲେକ୍ଟର ସେ ଲିଷ୍ଟକୁ ଉଦ୍ଧାର କରିଦେଲେ, ଲିଜି କ୍ୟାନସଲ କରିଦେଲେ। ଲିଜ କ୍ୟାନସଲ କରିବା ପରେ ସେମାନେ ବିଭିନ୍ନ ପ୍ରକାର ଫର୍ଜରି ଡକୁମେଣ୍ଟ ଦେଇ ବିଭିନ୍ନ ଲୋକଙ୍କୁ ବିକ୍ରି କରି ଚାଲିଲେ। ହାଓଭର ଲାଷ୍ଟଲି ମ୍ୟାଟରଟି ଆସିଲା ଚକବନ୍ଦି ସେଟେଲମେଣ୍ଟ କମିଶନ ଉପରେ। କମିଶନ ସମସ୍ତ କଥାକୁ ବିଚାର ନେଲେ, ଲିଜ ଯିଏ ପାଇଛି ପାଇବା ପାଇଁ ହକଦାର ନା ନାହିଁ, ଲିଜ ଯୋଉ ପର୍ପଜରେ ପାଇଛି ସେଇ ପର୍ପଜରେ ସେ ବ୍ୟବହାର କରିଛି ନା ନାହିଁ, ସେ ପ୍ରକୃତ ଭାବରେ ଏ ଜମିକି ଯୋଉ ଉଦ୍ଧାର କରାଯାଇଛି ସେଇଟା ଠିକ ହେଇଛି ନା ଭୁଲ ହେଇଛି। ଚକବନ୍ଦି ସେଟେଲମେଣ୍ଟ କମିଶନ କହିଲେ ଯୋଉ ଉଦ୍ଧାର କରାଯାଇଛି ତା ଠିକ କରାଯାଇଛି ଏବଂ ଇମିଡିଏଟଲି ସେ ଜମିକି ସରକାର ହାତ ଦଖଲ କରିବା ଦରକାର। ଏହା ଅର୍ଡର ବିରୁଦ୍ଧରେ ସେମାନେ ଗଲେ ହାଇକୋର୍ଟ। ବର୍ତ୍ତମାନ ଯଦିଓ ସମ୍ପତ୍ତି ସରକାରଙ୍କର, ଇଏ ଯଦିଓ ସମ୍ପତ୍ତି ପବ୍ଲିକଙ୍କର, ବର୍ତ୍ତମାନ ଏ ମକଦ୍ଦମାରେ ପବ୍ଲିକ ଏତେ ପକ୍ଷ ହେଇନାହାନ୍ତି, କେବଳ ସରକାର ପକ୍ଷ ରହିଛନ୍ତି। ଯୋଉ ସରକାରୀ କର୍ମଚାରୀମାନେ ଯେତେବେଳେ ଭଲ ଅଫିସର ଆସି ପହଞ୍ଚନ୍ତି ଆଉ ଭଲ ଓକିଲ ଆସି ପହଞ୍ଚୁଛନ୍ତି, ସେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସରକାରଙ୍କ ଇଣ୍ଟରେଷ୍ଟ ପାଇଁ ଲଢ଼ୁଛନ୍ତି, ଯୋଉମାନେ ପାର୍ଟିଠୁ କୌଣସି ମତେ କବଳିତ ହେବେ ସେ ତାଙ୍କ ପାଇଁ ଆଗମେଣ୍ଟ କରୁଛନ୍ତି। କିନ୍ତୁ ଏଇନେ ଦୁଇଟା ଜିନିଷ ଆସୁଛି ଆମ ଦୃଷ୍ଟିକୁ, ଆସୁଛି ଗୋଟେ ଇଡବ୍ଲ୍ୟୁଏ ଯଦି ନାଗେଶ୍ୱର ରାଓ ଯୋଉ କେସ୍ କରିଦେଲେ ତାକୁ ରେଜିଷ୍ଟ୍ରେସନ କରାଯାଉ। ଦ୍ୱିତୀୟ ପ୍ରଶ୍ନ ହେଉଛି ଆମେ ପବ୍ଲିକକୁ ଆହ୍ୱାନ କରିବୁ, ଆମେ ବିଭିନ୍ନ ସିଭିଲ ସୋସାଇଟିକୁ ଆହ୍ୱାନ କରିବୁ, ଇଏ ମକଦ୍ଦମାରେ ଚକବନ୍ଦି କମିଶନ ବର୍ତ୍ତମାନ ତ ଯୋଉଟା ମାନେ ଦେଖେଇଲେ ପଇସା ସାରେ ଠିକ ଭାବରେ ତାକୁ ଜଜମେଣ୍ଟ କଲେନି। ସରକାରୀ କର୍ମଚାରୀ ମାନେ ତାଙ୍କୁ ପ୍ରକୃତ ତଥ୍ୟ ଦେଲେ କି ନାହିଁ ଡାଉଟ ଆମେ ଜାଣିପାରୁନୁ, ଏଠୁ ସିଏ ପ୍ରକୃତ ତଥ୍ୟକୁ ହାଇକୋର୍ଟ କମିଟି ପ୍ରଚାରିତ କଲେ କେମିତି କହିଲେ ଆଉ ଥରେ ବିଚାର ପାଇଁ କାହିଁକି ଆଇଲା ଆମେ ବୁଝିପାରୁନୁ। ତେଣୁ ଅଫିସର ମାନେ ଠିକ ତଥ୍ୟ ଦେଲେ କି ନାହିଁ କିମ୍ବା ଆଡଭୋକେଟ ଜେନେରାଲ କାହା ଦ୍ୱାରା ପ୍ରଭାବିତ ହୋଇ ଏଭଳି କଲେ କି ନାହିଁ ଆମେ କହିପାରିବୁନି। କିନ୍ତୁ ବର୍ତ୍ତମାନ ଆମେ କହୁଛୁ ଯେ ଇଡବ୍ଲ୍ୟୁରେ କେସ୍ କରାଯାଉ ଏବଂ ସିଭିଲ ସୋସାଇଟି ତରଫରୁ ପବ୍ଲିକଙ୍କ ତରଫରୁ ଚକବନ୍ଦୀ କମିଶନରେ ପକ୍ଷ ହେଇକି ଇଏ ମକଦ୍ଦମା ହେଇଛି ବାଦୀ ଏବଂ ସରକାର ସରକାରୀ ସଂସ୍ଥା ସରକାରୀ ଓକିଲ ଯେତେବେଳେ ସାହାଯ୍ୟ କରୁଛନ୍ତି ସେ ଲୋକ ନେଇଗଲା, ପୁଣି ଆର ପଟରେ ଯଦି ଗୋଟେ କୋର୍ଟ ଟାଣ ପଡ଼ିଗଲା ଯେ ନା ଆଇନଟାକୁ ମୁଁ ଯେମିତି କମିଶନ କରୁଛି ତାକୁ ଆକ୍ସେପ୍ଟ କଲି, ପୁଣି ଯେତେବେଳେ ହାଇକୋର୍ଟକୁ ଗଲେ ହାଇକୋର୍ଟରେ ସେଇ ଅଫିସର ମାନେ ସେଇ ସରକାରୀ ଓକିଲ ଲାଗିଲେ ହାଇକୋର୍ଟରେ ଠିକ ଭାବରେ ତଥ୍ୟ ଦେଇନାହାନ୍ତି ବୋଧେ, ଯେଉଁଥିପାଇଁ ହାଇକୋର୍ଟ ପୁଣି ତଳପଟକୁ ପଠେଇଗଲା। ତେଣୁ ଏଇ ଯେତେବେଳେ ମାନ୍ୟବର ହାଇକୋର୍ଟ ପଠେଇ ସାରିଲେଣି ତଳପଟକୁ ଆମେ ଆଉ ତା ଉପରେ ପ୍ରଶ୍ନ କରିପାରିବା ନାହିଁ, କିନ୍ତୁ ଆମେ ପବ୍ଲିକ ତରଫରୁ ସେ ମକଦ୍ଦମାରେ ପକ୍ଷ ହେବା ଏବଂ ସମସ୍ତ କାଗଜପତ୍ର ଉପସ୍ଥାପିତ କରିବା। ସରକାରୀ ଡାକ୍ତର ଓକିଲ ମାନେ ବା ସରକାରୀ ଅଫିସର ମାନେ ଦେଉନାହାନ୍ତି ତଥ୍ୟ ଆମ ପାଖେ, ଯେହେତୁ ତଥ୍ୟ ଅଛି ସରକାରୀ ସମ୍ପତ୍ତି ରକ୍ଷା କରିବା ପାଇଁ ପବ୍ଲିକ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ଆମେ ତା ଦେହରେ ପକ୍ଷ ହେବା ଏବଂ ଆବଶ୍ୟକତା ହେଲେ ତା ମଧ୍ୟରେ ହାଇକୋର୍ଟକୁ ଯିବା, ପୁଣି ସମସ୍ତ କାଗଜପତ୍ର ଡିପୋଜିଟ୍ କରିବା ଏବଂ ସରକାରୀ ସମ୍ପତ୍ତିକୁ ସରକାରୀ ଖାତାରେ ରକ୍ଷା କରିବା, ଏଇଟା ହେଉଛି ପବ୍ଲିକଙ୍କର ଡ୍ୟୁଟି। ଆଚ୍ଛା, ଲ୍ୟାଣ୍ଡ ଡିଜିଟାଇଜେସନ ହେବା ପରେ ଭାରତରେ ଓଡ଼ିଶାରେ ବୁଲିବାକୁ ଆସିବା ପରେ ବହୁତ ଟ୍ରାନ୍ସପରେନ୍ସି ରହିଛି, କିନ୍ତୁ ଆପଣ ଜଣେ ଓକିଲ ଆଗକୁ ଏଇ ପାଞ୍ଚ ଜଣ ସବରେଷ୍ଟର ଖଣ୍ଡଗିରିରେ ଯେଉଁ ଟ୍ରାନ୍ଜାକ୍ସନ କରୁଥିଲେ ସେ ହାତ ଲେଖା ପଟା କ'ଣ ସେମାନେ କାହିଁ ଧରିପାରୁନଥିଲେ ଏଇଟା ପେକ୍ ପଟା ବୋଲି? ଶୁଣନ୍ତୁ, କଥା ଯେଉଁ ଆମେ କାଲି ରାତିରେ ବିଭିନ୍ନ ମନୁଷ୍ୟ ସାଙ୍ଗେ ଦେଖା ହେଇଥିଲୁ, ଆଲୋଚନା ମଧ୍ୟ ହେଇଛି ବିଭିନ୍ନ ଜାଗାରେ ଓଡ଼ିଶା ସାରା କେମିତି ଶହଶହ ହଜାର ହଜାର କୋଟି ହଜାର ସମ୍ପତ୍ତି ଲୋକ ମାଡ଼ି ହଉଥିଲେ ତା ଆମେ ଅଧିକ ଦୃଷ୍ଟିକୁ ଆଣିଛୁ। ଏଇନେ କଥା ହେଉଛି ସବୁ ଯେଉଁ ଫର୍ଜରି ହେଉଛି ତା ସବୁ ଧରିବା ସମ୍ଭବ ପଡ଼ିବ, ସରକାରଙ୍କ ମେକାନିଜିମ୍ ବହୁତ ଡେଭଲପ୍ କରିଛି ମେକାନିଜିମ୍, କିନ୍ତୁ ଏତେ ଡେଭଲପ୍ ମାନେ କରୁନି ଯେ ଯେଉଁ ତିରିଶ ବର୍ଷର ଚାଳିଶ ବର୍ଷର ଯେଉଁ ଫର୍ଜରି ସବୁ ହେଇଛି ତାକୁ ବାହାର କରିବା ପାଇଁ ମେକାନିଜିମ୍ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ହାତ ଲେଖା ପଟା କ'ଣ ଆମେ ଯୁବାପିଢ଼ି ଜାଣିବା, ହାତ ଲେଖା ପଟା ଶୁଣୁ, ଇଏ କ'ଣ ଯେ ହାତ ଲେଖା ପଟା କହୁନି ମୁଁ ବି କାହିଁ ନିଜେ ବୁଝିପାରୁନି, କାହିଁକିନା ହାତ ଲେଖା ପଟା ଜମିଦାରୀ ସମ୍ପତ୍ତିରେ ଯେତେବେଳେ ଥିଲା ଲୋକେ ହାତ ଲେଖା ପଟା ଜମିଦାର ମାନେ ଦେଉଥିଲେ ସାଧା କାଗଜରେ, କିନ୍ତୁ ଇଏ ଯେଉଁ ହାତ ଲେଖା ପଟାଟା ଟିଭିରେ ଆପଣମାନେ ଦେଖାଉଛନ୍ତି ମୁଁ ସେଥିରେ ଦେଖୁଛି ଗୋଟେ ପାଉଚରେ ହାତରେ ଲେଖିକି ସେ ପାଉଚରେ ଫିଲଅପ୍ କରି ଦେଇଛି, ଯିଏ ପଇସା ନେଲା ଗ୍ରହଣ କଲା ସବରେଷ୍ଠ କ'ଣ କରିବ ତା ପଇସା ପାଇଲା। ସେଇଥିପାଇଁ ଏବେ ଭୁଲ କରେ ଫର୍ମ ଥ୍ରୀ ଯାଉଛି ସବରେଷ୍ଠରେ ଟ୍ରାନ୍ଜାକ୍ସନ ହଉ ହଉ ତହସିଲ ବି ଯାଉଛି ତା ବି ପୁରା କାମ ଦେଖୁଛି। ଶୁଣନ୍ତୁ,
আইনটাকে আপনার বুঝতু গোটিয়ে রেজিস্ট্রি যেতলে হুয়ে গোটে ফর্ম নম্বর টি আডজস্ট করা যায় যে যা বিকিলা সাক্ষাৎ তহসিল কি যায় তহসিলে তাকে কাগজ চিরকি ফোপাড়ি দিকে যে পয়সা আসি দিয়ে মিউটেশন কেস দাখল করে তার করতে পয়সা দে নহলে সে কাগজ তা বাটে চালিয়ে ইয়ে অছি 30 বছর কি তা অছি 50 বছর ইতিহাস এই নে ডিজিটাল হবা পরে সবরেষ্ট মানে ধরছুকি ইসি আনিছু না নাই তোনারে আরবার অছি না নাই তু প্রকৃত লিগালে সার্টিফিকেট আনছু না দেন ওলি মু কবলা যাবে স্যার আর একটা প্রশ্ন আমি নিজে পড়িলু কাগেশ্বরাঙ্গ চিঠিরে যে সে মতে ঠকি দেলা এটা এনকমব্রান্স ফ্রি অ্যাকচুয়ালি মতে কহিলা টাইটল তেণু মু কিলি সে আইপিএস অফিসার এনকমব্রান্স বাধা মুক্ত এ বিষয়ে সে ভালো ভাবে জানি কমন লোক আমি সব কথা বুঝা শুনছু সে এনকমব্রান্স অছি কি নাই কাই সরষ্ট সে নিজে মাগিলে নাই মো যো নাগেশ্বর রায় কহুছন্তি তাহা ঠিক হই পারে আপন যাহা কহুছন্তি তা মু মধ্যে ঠিক তুমি জনে পুলিশ অফিসার তুমি ইনভেস্টিগেশন করলা বলা তেমে ইসিটাকু দেখিলনি দখলটাকু দেখিলনি পুরুনা 57 বছর আলোর দেখিলনি লিজ কাকু দিয়া যাইছে দেখিলনি তমে খালি আসিল বছর জমি উইন্ডো দখল কর স্যার লাগুছে কি সে গিফট বড়িয়া তাকু 40 লক্ষ জমিটা 10 লক্ষ জমি যদি নেই তুমি লোক কি না না সস্তা সিপু যাহা দোয়া পুঞ্জি নাগেশ্বর রায় এতে সম্পূর্ণ থিলে সে নিজে না স্যার আমি কহুছি সে জমির দাম 40 লক্ষ তাঙ্ক সাঙ্গ আইপিএস মানে কলে আরে ভাই 9 লক্ষ মুচি নেই যা কইতে পড়ি গলে তা কইতে পা লোভই তো সে জানি না তোর কতে তুমি এত বড় সত্তা জানে মুলুতি তোমার সব কিনে নেই যা সে কইলে কিন নেবা তাঙ্ক যা গোটে তাঙ্ক মুনে সুচি করা না এই জমি সম্পূর্ণ হবে ভল জমি তার সত্তরে বিবাদ নাই স্যার কম দরে কিনতু সেটা তো সে নাগেশ্বর রাও ফোন রেকর্ডিং রে টুইটার রে বহুত ভিডিও কইছে